ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ, ତାରିଣୀ ଆଉ ତରୁଣ ଗୋଟିଏ ରୁମରେ ଥିବା ବେଳେ ସେଇ ରୁମରେ ଗୁଣ୍ଡାମାନେ ନିଆଁ ଲଗେଇ ଦେଇଛନ୍ତି ଆଉ ସେଠୁ ଚାଲି ଯାଇଛନ୍ତି। ତାପରେ ତାରିଣୀ ତରୁଣକୁ କୁଣ୍ଢେଇଛନ୍ତି। ତାପରେ ତରୁଣ କହୁଛନ୍ତି, "ତାରିଣୀ ମାମା, ତୁ ବ୍ୟସ୍ତ ହୁଅନି। ଏସବୁ କେମିତି ହେଲା? ମୋ କଥା ଶୁଣ, ତୋର କିଛି ବି ହବନି। ଏ ନିଆଁ କେମିତି ଲାଗିଲା?" ତାପରେ ତାରିଣୀ କହୁଛନ୍ତି, "ମୁଁ ଜାଣିନି। ମୁଁ ତମକୁ ବାଇ କହିବାକୁ ଆସିଥିଲି। ତମେ ଶୋଇଥିଲ ବୋଲି ମୁଁ ତମକୁ ଡିଷ୍ଟର୍ବ ନ କରି ଚାଲି ଯାଉଥିଲି ଆଉ ହଠାତ୍ ବାହାରୁ ଡୋର ଲକ୍ କରି ଭିତରେ ନିଆଁ ଲାଗିଗଲା। ମତେ ମୋ ତାରା ପାଖକୁ ଯିବାର ଅଛି। ମତେ ସେ ବହୁତ ଖୋଜୁଥିବେ।" ଏମିତି କହୁଥିବା ବେଳେ ତାରିଣୀ ଖାସିବାରେ ଲାଗନ୍ତି ଆଉ ଚାରିଆଡେ ନିଆଁକୁ ଦେଖିକି ତାରିଣୀ ବହୁତ ଜୋରସେ କାନ୍ଦନ୍ତି। ତାପରେ ତରୁଣ କହୁଛନ୍ତି, "ତାରିଣୀ, ମୁଁ ତୋ ପାଖରେ ଅଛି ମାନେ ତମର କିଛି ବି ହବନି। ମୁଁ ଯେମିତି ବି ହଉ ତମକୁ ମୁଁ ବାହାରକୁ ବାହାର କରିବି।" ତାପରେ ତରୁଣ ପାଖରେ ଥିବା ଗୋଟେ କପଡ଼ା ଆଣିକି ତାରିଣୀର ମୁହଁକୁ ବାନ୍ଧି ଦଉଛନ୍ତି। ତାପରେ ହସ୍ପିଟାଲରେ ଥିବା ଲୋକମାନେ ନିଆଁକୁ ଦେଖିକି ଦୌଡ଼ିବାରେ ଲାଗୁଛନ୍ତି ଆଉ ତାରା ଆଉ ନୀଲ ତାରିଣୀକୁ ଚାରିଆଡେ ଖୋଜୁଛନ୍ତି। ତାପରେ ତରୁଣ କହୁଛନ୍ତି, "ମାମା, ତମର କିଛି ବି ହବନି। ମୁଁ ଅଛି ମାନେ ତମର କିଛି ହବାକୁ ଦେବିନି। ଓ ମାଇ ଗଡ୍, ଏ ନିଆଁ ତ ଚାରିଆଡେ ଲାଗି ସାରିଲାଣି। ଯଦି ଏ ନିଆଁ ଭିତରେ ମୁଁ ଆଉ ତାରିଣୀ ନ ବାହାରୁ, ନା ନା, ସେମିତି କିଛି ବି ହବନି।" ତାପରେ ତାରା ତାରିଣୀକୁ ଖୋଜି ଖୋଜି ତାରିଣୀ ପାଖକୁ ପହଞ୍ଚି ଗଲେଣି ଆଉ ତାରିଣୀକୁ ନିଆଁ ଭିତରେ ଦେଖିକି ତାରିଣୀ କହିକି ଚିଲଉଛନ୍ତି ଆଉ ତାରିଣୀ ତାରା ବୋଲିକି ଚିଲଉଛନ୍ତି ଆଉ ତରୁଣ ତାରାକୁ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତାପରେ ତରୁଣ ତାରାକୁ ଦେଖିକି ତାରା କହୁଛନ୍ତି ଆଉ ତାରା ବି ତରୁଣକୁ ଦେଖିକି ତରୁଣ ବୋଲି କହୁଛନ୍ତି। ତାପରେ ତାରିଣୀ କହୁଛନ୍ତି, "ତାରା, ତୁ ଆସିଗଲୁ। ତୁ ମତେ ଏଠୁ ନେଇଯା ଆଉ ଖଡୁସ ବି ବହୁତ କଷ୍ଟରେ ଅଛନ୍ତି। ପ୍ଲିଜ, ଆମକୁ ଏଠୁ ନେଇଯା ତାରା।" ତାପରେ ତାରା କହୁଛନ୍ତି, "ହଁ ମାମା, ମୁଁ ଆସିଗଲିଣି।" ତାପରେ ତରୁଣ କହୁଛନ୍ତି, "ନାଇଁ ତାରା, ତମେ ସେଇଠି ରହ, ମୁଁ ତାରିଣୀକୁ ନେଇକି ଯାଉଛି।" ତାପରେ ନିକିତା ମନେ ମନେ କହୁଛନ୍ତି, ଏ ଦୁହେଁ ଏବେ ଦେଖା ହେଇଗଲେ, ଏବେ କଣ ହବ? ସେ ଗୁଣ୍ଡାମାନେ କେମିତି ମାରିବାରେ ପ୍ଲାନ୍ କଲେ ଯେ କାହାର କିଛି ବି ହେଇନି? ଫାଲତୁରେ ଗୋଟେ ଡ୍ରାମା ହେଇଗଲା। ତେବେ ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ କଣ ଲାଗୁଛି? ତରୁଣ ଆଉ ତାରିଣୀ କଣ ମରିଯିବେ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ।